ବୋଧହୁଏ ବାପଘର ଏମିତି ଥାଏ। ମୁଁ ଯେତେ ଥର ବାପ ଘରକୁ ଯାଏ ସେତେବେଳେ ଓଠରେ ବହୁତ ହସ ଆଉ ଆସିଲା ବେଳେ ଆଖିରେ ମେଞ୍ଚାଏ ଲୁହ ନେଇକି ଆସେ। ଲାଗେ ଯେମିତି ମୁଁ ଗଲା ପରେ ଘରର ମାନଚିତ୍ରଟା ପୁରା ବଦଳି ଯାଇଛି ଆଉ ବଦଳି ଯାଇଛନ୍ତି ମୋ ପରିବାରର ସଦସ୍ୟମାନେ। ମୋ ଭାଇର ସେ ଝଗଡ଼ା ମାରପିଟ ଧୀରେ ଧୀରେ ସବୁ କମିବାକୁ ଲାଗିଯାଏ। ନିଜ ଜିନିଷ ଭାଗ ନ କରୁଥିବା ମୋ ଭାଇ ଆଜି ଏଟା ନେବୁ ସେଟା ନେବୁ କହି ସବୁକିଛି ମୋ ଆଖି ଆଗରେ ଆଣି ରଖିଦିଏ। ବାପାଙ୍କର ସେ କଠୋରତା ଆଉ ତାଗିଦ ପଣିଆ କାହିଁ ଆଉ ଦେଖିବାକୁ ମିଳେନି। ଆଉ ସବୁ ବଦଳିଯିବା ଭିତରୁ କେହି ଜଣେ ନ ବଦଳିବା ଲୋକ ହେଉଛି ମୋ ମମି, ମୋ ମା, ଯାହାର ଯେଉଁ ଚିନ୍ତା ଥାଉ ପଛେ ତାର ମୋ ଖାଇବା ଚିନ୍ତା ଆଗ ଥାଏ। ସାଙ୍ଗଟେ ଭଳି ବହୁତ କଥା, ସବୁ ଦୁଃଖ ସବୁ କଥା ମୋ ଆଗରେ ସେୟାର କରିଥାଏ। ସେ 2 ଦିନ ପାଇଁ ହଉ ବା 20 ଦିନ ପାଇଁ ହଉ। ମୁଁ ଗଲାବେଳେ ଓଠରେ ବହୁତ ହସ ଆଉ ଆସିଲା ବେଳେ ଆଖିରେ ବହୁତ ସାରା ଲୁହ ନେଇକି ଫେରେ। ବୋଧହୁଏ ବାପଘର ଏମିତି ଥାଏ।